शुभ ग्रह अशुभ ग्रह जान लो तो मन रहा बाबा तुम कौ गाँ कहले कुमुंडा छामुंडा कुमुंडा भेटे बोले केमती कौन भेटियो तुमको भेटियो बोले मत उपरा टाइम रे भेटियो सकाल तो मुझे कड़े पड़ी छामाटा कुमुंडा फोन नंबर तुम अच्छी ना मो फोन धर ना फोन नंबर कही था मुझे यूट्यूब पकई था तो ना फोन मुझे धर ना नहीं এইটা কিন্তু পড়লে কম পড়লো এটা এটা হচ্ছে ভৃগু সংহিতা আচ্ছা ତମର ନାଁ ହେଲା କ'ଣ ଅପି ନାଇଁ ତମର ହେଉଛି କୃତିକା ନକ୍ଷତ୍ରକୁ ମେଷ ରାଶି ତମର ମେଷ ଘରେ ମଙ୍ଗଳ ହେଲେ ରାଶିର ଅଧିପତି ଗ୍ରହ ତମର ମେଷ ଘରେ ରବି ରହିଲେ ଉଚ୍ଚରେ ଶନି ରହିଲେ ନିଚରେ ମନେ ରଖୁଥ ତମର ମିତ୍ର ଗ୍ରହ କିଏ ନା ରବି ଚନ୍ଦ୍ର ବୃହସ୍ପତି ଏ ତିନି ଗ୍ରହ ହେଲେ ତମର ମିତ୍ର ଗ୍ରହ ବା ଶୁଭ ଗ୍ରହ ହେଲା ରବି ଚନ୍ଦ୍ର ବୃହସ୍ପତି ଏ ଗ୍ରହ ତମର ଶତ୍ରୁ କିଏ ରହିଲେ ନା ବୁଧ ରହିଲେ ତମର ଶତ୍ରୁ ଗ୍ରହ ଏ ଯେଉଁ ଶତ୍ରୁ ଗ୍ରହ ବୁଧ ରହିଲେ ଏ ବୁଧ ମହାଗ୍ରହଙ୍କର ଟିକେ ପୂଜା ଟିକେ ଘରେ କର ବୁଝିହେଲା ନହେଲେ ବୁଧଦେବଙ୍କୁ ମଧ୍ୟ ଦୀପଦାନ ଦିଅ ଏହି ସମୟରେ ପ୍ରଶ୍ନର ଫଳ ଏହି ଯେ ଜୀବ ଚିନ୍ତା ଭବିଷ୍ୟତି ଧନ ନ୍ୟୁନ ଦିନେ ଦିନେ ଜୀବ ଚିନ୍ତା ଗୋଟେ ଜୀବ ଚିନ୍ତା ମନ ଭିତରେ ଲାଗି ରହୁଛି କେଉଁଥିପାଇଁ ନା ଭବିଷ୍ୟତି ଧନ ନ୍ୟୁନ ଦିନେ ଦିନେ ପଇସା ପତ୍ର ମଧ୍ୟ ଦିନେ ଖାଲି ହେଇଯିବାକୁ ପଡ଼ିବ ଶୂନ୍ୟ ହସ୍ତ ମଙ୍ଗଳାଚାର ବିଳମ୍ବସ୍ୟ ପରାଧୀନଞ୍ଚ କୃତୟ ମଙ୍ଗଳାଚାର୍ଯ୍ୟ କୋଟା ନା ବିବାହ ଚୂଡ଼ା ବ୍ରତ ଯେକୌଣସି ଶୁଭ କାର୍ଯ୍ୟ ଇଏ ହେଉଛି ମଙ୍ଗଳାଚାର କାର୍ଯ୍ୟ ଏ ମଙ୍ଗଳାଚାର କାର୍ଯ୍ୟ କିଛି ଗୃହରେ ବଂଶରେ ହେବାର ଆଗକୁ ଯୋଗ ରହିଛି ସମୟ କ'ଣ ନା ବିଳମ୍ବସ୍ୟ ବିଳମ୍ବରେ ବୋଲିକିରି ଯେଉଁ କାର୍ଯ୍ୟକୁ ମନା କରୁଛ ସେ କାର୍ଯ୍ୟ ପରର ଅଧୀନରେ ରହିଯାଉଛି ରାଜଦ୍ୱାରକ ନ୍ୟାୟଞ୍ଚ ସ୍ଥିର କାର୍ଯ୍ୟ ଦୃଷ୍ଟୟ ରାଜଦ୍ୱାର କାର୍ଯ୍ୟ କେଉଁଟା ନା ଥାନା କୋର୍ଟ କଚେରୀ ସଭା ସମିତି ଯେଉଁ କଥା 5 ଲୋକରେ ପଡ଼େ ଇଏ ହେଉଛି ରାଜକାର୍ଯ୍ୟ ଏ ରାଜକାର୍ଯ୍ୟ ଦିଗରେ ମଧ୍ୟ ମନ ଚିନ୍ତା ଲାଗି ରହେ ଗ୍ରହ ପୀଡ଼ା ତ ପ୍ରାପ୍ନୋତି ଭୃଗୁଣାମ ପରିହାସିତା ବର୍ତ୍ତମାନକୁ ଗ୍ରହର ପୀଡ଼ା ସମୟ ଚାଲିଛି ମଧ୍ୟମ ଦଶାରେ ମଧ୍ୟମ କାର୍ଯ୍ୟ ହୋଇଯାଉଛି ବର୍ତ୍ତମାନ ଦଶାର ମଧ୍ୟମ ସମୟ ଅତି ଉତ୍ତମ ନାହିଁ କି ଅତି ନିକୃଷ୍ଟ ନାହିଁ ମନର ସଂକଳ୍ପ କେବେ ପୂର୍ଣ୍ଣ ହେବ ମନରେ ଯେଉଁ କାର୍ଯ୍ୟ କାମନା କରିଛ ଏ କାର୍ଯ୍ୟ କେବେ ପୂର୍ଣ୍ଣ ହେବ ବୋଲି ମନ ଖୋଜି ବୁଲୁଛି ମିଳିବ କି ନାହିଁ ସେ କାର୍ଯ୍ୟ ହେବ କି ନାହିଁ ମିଳିବ କି ନାହିଁ ବୋଲି ମନରେ ସନ୍ଦେହ ରହୁଛି ଆୟରେ କ୍ଷତି ହେଉଛି ଆଦାୟ ବାଟ ମଧ୍ୟ ବର୍ତ୍ତମାନକୁ ନଷ୍ଟ ଦିଗ ଆସି ବାରମ୍ବାର ଜୋଟି ଯାଉଛି ଏବଂ କେବେ ଆୟ ବୃଦ୍ଧି ହେବ ଏ ଆଦାୟର ବାଟ କେବେ ପୂର୍ଣ୍ଣ ହେବ ବୋଲି ମନ ଖୋଜୁଛି ଆଜିକାଲି ଦୂରାବସ୍ଥାରେ ଦିନ କଟୁଛି ଦୂରାବସ୍ଥାରେ ଦୁଃଖ କଷ୍ଟରେ ଏକା ଦିନ ବିତିବା ପାଇଁ ହେଉଛି ଗୃହରେ କେତେ ଦିନ ମଧ୍ୟରେ ଚନ୍ଦ୍ରୋତ୍ସବ ହେବ କିଛି ଦିନ ପରେ ଚନ୍ଦ୍ରୋତ୍ସବ କେଉଁଟା ନା ଶୁଭ କାର୍ଯ୍ୟ କୌଣସି ହେବାର ମଧ୍ୟ ଯୋଗ ରହିଛି ଏହି କାର୍ଯ୍ୟ ବର୍ତ୍ତମାନ କ'ଣ ସଫଳ ହେବ ଯାହାଦ୍ୱାରା ବଂଶବୃଦ୍ଧି ହୁଏ ବଂଶବୃଦ୍ଧି କେଉଁଟା ନା ପୁଅ ଝିଅ ନାତି ନାତୁଣୀ ଇଏ ହେଉଛି ବଂଶବୃଦ୍ଧିର କାରଣ ତୁମର କୋଷ୍ଠୀରେ କେତେକ ମଧ୍ୟମ ଗ୍ରହ ଅଛନ୍ତି ଗ୍ରହ କୋଷ୍ଠୀ ଦେଖିବ ଗ୍ରହ କୋଷ୍ଠୀ ଭିତରେ କେଉଁ ଗ୍ରହ ବର୍ତ୍ତମାନକୁ ମଧ୍ୟମ ଫଳ ଦେଉଛନ୍ତି ସେ ଗ୍ରହମାନଙ୍କର ଟିକେ ଶାନ୍ତି ବିଧାନ କର ଦେହ ହୀନ ଗ୍ରହମାନଙ୍କର ଦାନ ମନ୍ତ୍ର ଜପ ଯେଉଁ ହୀନ ଗ୍ରହ ପଡ଼ିଥିବେ ସେ ହୀନ ଗ୍ରହଙ୍କର ଟିକେ ଦାନ ମନ୍ତ୍ର ଜପ କର ବୋଲି ପାଠ କହୁଛି ଛାୟା ଦାନ କରାଇଲେ ବର୍ତ୍ତମାନ ଏହି ମନୋରଥ ସିଦ୍ଧ ହେବ ଆମେ ରୋଗ ହେଲେ ଯେମିତି ଔଷଧ ଖାଇଲେ ରୋଗ ଦୂର ହୁଏ ଦାନ ପୁଣ୍ୟ କରିବା ଦ୍ୱାରା ପୂର୍ବାର୍ଜନିତ ପାପ କ୍ଷୟ ହୁଏ ପୂର୍ବଜନ୍ମରେ ଆମେ କିଏ କେଉଁ ପାପ କରୁଛେ ଏ ଜନ୍ମରେ କିଛି ଜାଣିନେ ଏ ଜନ୍ମରେ କେମିତି କରାହେବ ନା ଧର୍ମଶାସ୍ତ୍ରକୁ ଦେଖିକିରି କରାଯାଏ ତୁମର କାର୍ଯ୍ୟ ଶକ୍ତିର ବହିର୍ଭୂତ ଅଟେ ଯେଉଁ କାର୍ଯ୍ୟକୁ ମନସ୍ଥ କରୁଛ ସେ କାର୍ଯ୍ୟ ଶକ୍ତିର ଆଗକୁ ପଳାଉଛ ହାତ କାତ ପାଇପାରୁନାହିଁ ସେ କାର୍ଯ୍ୟ ପାଇଁ ଓ ଫଳାଫଳ ଈଶ୍ୱରଙ୍କ ଅଧୀନ ଅଟେ ଯେଉଁ କାର୍ଯ୍ୟକୁ ମନ କରୁଛ ସେ କାର୍ଯ୍ୟର ଫଳାଫଳ ଈଶ୍ୱର ମାନେ ଶିବଙ୍କୁ ଟିକେ ମନରେ ସ୍ମରଣ କର ସେ ହେଉଛନ୍ତି ଅକର୍ମ କର୍ମଦାୟକ ତାଙ୍କ ଦ୍ୱାରା କିଛି ଦୁଃଖ ଦୂର ହେବ କିନ୍ତୁ ଯେଉଁ ବିଷୟ ତୁମ ହୃଦୟରେ ଜାତ ହେଉଛି ତାହା ଗ୍ରହଙ୍କର ପ୍ରଭାବରୁ ହୁଏ ଯେଉଁ ମନର ବିଚଳିତ ରହୁଛି ଏଇଟା କରି ସେଇଟା କରି ଇଆଡ଼େ ଯିବି ସିଆଡ଼େ ଯିବି ମନ ଗୁଡ଼େଇତ ରହୁଛି ଏ ଗ୍ରହଙ୍କର କିଛି ପ୍ରଭାବ ରହୁଛି ବୋଲି ପାଠ କହୁଛି ତଥାପି ତୁମର ଶେଷରେ ମଙ୍ଗଳ ହେବ ଏ ଗ୍ରହର ପୀଡ଼ା ସମୟ ଉଠାଣି ସରିଲା ପରେ ତାପରେ ଆଉ ଥରେ ମଙ୍ଗଳର ଦିଗମାନେ ବାଟମାନେ ସବୁ ଖୋଲିଯିବ ଆଚ୍ଛା ତୁମର ଭୋଗ ପିରିୟଡ଼କୁ ପାଠ ଯାହା ଯାହା ଡାକିଲା ଇଏ ଠିକ୍ ଲାଗିଲା ନା ଭୁଲ ଲାଗିଲା ସରିଲା ଏଇଟା ସରିଲା ତାପରେ ଅନ୍ୟ